ବିଜେଡିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ବହୁ ପଛରେ ବିଜେପି ଓ କଂଗ୍ରେସ। ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ ବିଜେଡି। ନଜର ପକାନ୍ତୁ ଚୂଡ଼ାନ୍ତ ଫଳାଫଳ ଉପରେ। ବିଜେଡି ଖାତାକୁ ଯାଇଛି 766 ଜିଲ୍ଲା ପରିଷଦ ଆସନ। ଭୋଟ୍ ହାର ଦେଖିଲେ ଦଳକୁ ମିଳିଛି 52.72%। ବିଜେପି ଜିତିଛି 42 ଜିଲ୍ଲା ପରିଷଦ ଆସନ। ଦଳର ଭୋଟ୍ ହାର ରହିଛି 30.07%। କଂଗ୍ରେସ ଖାତାକୁ ଯାଇଛି 37 ଆସନ। ଭୋଟ୍ ହାର ରହିଛି 13.57%। ସ୍ୱାଧୀନ 3 ଆସନ ଦଖଲ କରିଥିବା ବେଳେ ଅନ୍ୟାନ୍ୟ ଦଳ ହାତେଇଛନ୍ତି 4 ଆସନ। ଭଦ୍ରକ, ଦେବଗଡ଼, ଯାଜପୁର ଓ ଝାରସୁଗୁଡ଼ା ଜିଲ୍ଲାରେ କ୍ଲିନ୍ ସୁଇପ୍ କରିଛି ବିଜେଡି। ବିଜେପି 10 ଜିଲ୍ଲାରେ ଖାତା ଖୋଲିପାରିନଥିବା ବେଳେ କଂଗ୍ରେସ 18 ଜିଲ୍ଲାରେ ଗୋଟିଏ ହେଲେ ଜିଲ୍ଲା ପରିଷଦ ଜୋନ୍ ଜିତିପାରିନାହିଁ। ତେବେ ଭୋଟ୍ ପ୍ରତିଶତ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ଜନତାଙ୍କ ରାୟକୁ ସମ୍ମାନ ଜଣାଉଛି। 30.07% ମତଦାତା ଆମକୁ ସମର୍ଥନ କରିଥିବାରୁ କୃତଜ୍ଞତା ଜଣାଉଛି। ବିଜେପି ରାଜ୍ୟସଭାପତି ସମୀର ମହାନ୍ତି କହିଛନ୍ତି, ସିଟ୍ କମିଥିଲେ ବି ଦଳ ପ୍ରତି ଲୋକଙ୍କ ସମର୍ଥନ କମିନାହିଁ। 30%ରୁ ଉର୍ଦ୍ଧ୍ୱ ଭୋଟ୍ ମିଳିଥିବାରୁ ଜନାଧାର ସ୍ଥିର ଅଛି ବୋଲି ସେ କହିଛନ୍ତି। ଲୋକଙ୍କ ପାଖରେ ପ୍ରସଙ୍ଗକୁ ଠିକ୍ ଭାବରେ ପହଞ୍ଚାଇ ପାରିବାରେ ବିଫଳ ହେବାରୁ ବିଜେଡିର ବିଜୟ ହେଲା ବୋଲି କଂଗ୍ରେସ କହିଛି। ବିଜେଡି ସବୁ ଶ୍ରେୟ ଲୋକଙ୍କୁ ଦେଇଛି। ଘୋଷଣା ହୋଇଥିବା ଫଳକୁ ନମ୍ରତାର ସହ ମୁଁ ସ୍ୱୀକାର କରୁଛି। ବିଜେପି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଲଢ଼େଇ ଜାରି ରଖିବ। ପଞ୍ଚାୟତ ନିର୍ବାଚନରେ ମିଳିଥିବା ଫଳାଫଳକୁ ଆମେ ଗୁରୁତ୍ୱର ସହ ସମୀକ୍ଷା କରୁଛୁ। ଦଳର ତ୍ରୁଟିକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ। ଆମ ଦାୟିତ୍ୱ ଆମେ ଠିକ୍ ଭାବରେ ତୁଲୁ ନାହୁଁ। ଆମେ ଜନସାଧାରଣଙ୍କୁ, ଗାଁ ଗଣ୍ଡା ଲୋକଙ୍କୁ ଯାହା ବୁଝେଇବା କଥା ଯେ କ'ଣ ପାଇଁ ଏମିତି ସ୍ଥିତି ହେଉଛି, କାହିଁକି ଏ ପରିବର୍ତ୍ତନ, ଦିନେ ନୁହେଁ ଅଧ୍ୟୟନ 20 ଧରି ଏ ପରିବର୍ତ୍ତନ କାହିଁକି, କିପରି ଭାବରେ ସରକାରୀ ଅର୍ଥଟି ବ୍ୟୟ କରାଯାଉଛି, ଇଟ୍ ଇଜ୍ ଓନ୍ଲି ଫର୍ ଇଲେକ୍ସନେରିଂ। ବିଜୁ ଜନତା ଦଳ ତା'ର ସରକାର ଲୋକଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା ଅଛି, ଲୋକ ତାକୁ ହୃଦୟଙ୍ଗମ କରି ହୃଦୟର ଭଲ ପାଇବା ସଦିଚ୍ଛା ଆଶୀର୍ବାଦ ଦେଇଛନ୍ତି। ତେଣୁ ବିପୁଳ ବିଜୟ ହୋଇଛି ଏବଂ ଆଗାମୀ ପୌର ନିର୍ବାଚନ ମଧ୍ୟ ତାହା ପ୍ରତିଫଳିତ। ବିପୁଳ ବିଜୟର ଶ୍ରେୟ ନିଶ୍ଚୟ ଜନସାଧାରଣଙ୍କୁ ଯିବ, ଯେଉଁମାନେ ଦେଇଛନ୍ତି। ଏବେ ନଜର ପକାନ୍ତୁ 2019 ବିଧାନସଭା ନିର୍ବାଚନ ଓ ବର୍ତ୍ତମାନର ପଞ୍ଚାୟତ ନିର୍ବାଚନର ତୁଳନାତ୍ମକ ଚିତ୍ର ଉପରେ। 2019 ବିଜେଡି ପାଇଥିଲା 113 ଆସନ। ଭୋଟ୍ ହାର ଥିଲା 44.8%। ଏଥର ଦଳ ପାଇଛି 1,10,99,712 ଖଣ୍ଡ ଭୋଟ୍। ବିଜେପି ପାଇଥିଲା 23 ଆସନ। ଭୋଟ୍ ପ୍ରତିଶତ ଥିଲା 32.6%। ସଂଖ୍ୟା ଥିଲା 76,87,670। ଏଥର ପଞ୍ଚାୟତ ନିର୍ବାଚନରେ ଦଳ ପାଇଛି 63,23,746 ଖଣ୍ଡ ଭୋଟ୍। 13 ଲକ୍ଷ ଭୋଟ୍ କମିଥିବା ବେଳେ 2% ଭୋଟ୍ ବି କମିଛି। କଂଗ୍ରେସ 2019 ପାଇଥିଲା 39,47,936 ଖଣ୍ଡ ଭୋଟ୍। ଏଥର ପାଇଛି 28,54,398 ଖଣ୍ଡ ଭୋଟ୍। 11 ଲକ୍ଷ ଭୋଟ୍ କମିଛି। ଦଳର ଭୋଟ୍ ପ୍ରତିଶତ 2019 ଥିଲା 16.7 ଆଉ ଏବେ କମି ହୋଇଛି 13.57%। ତେବେ ବିଜେଡିର ଏକତରଫା ବିଜୟକୁ ଦେଖି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଭବିଷ୍ୟବାଣୀ କରି କହିଛନ୍ତି, 2024 ଦଳର ଏ ସ୍ଥିତି ରହିବ ନାହିଁ। ଯେଉଁଠି ଅନପପୁଲାର ସରପଞ୍ଚ ଥାନ୍ତି ତାର ପରିଣାମ ଏହା ହୁଏ ଏବଂ ତାର ପ୍ରତିକ୍ରିୟା ଏମଏଲଏ ଏମପି ଯେଉଁମାନେ ହେଇଥିବେ ତାଙ୍କ ଉପରେ ପଡେ। ତାହେଲେ ଆପଣ କହୁଛନ୍ତି 24 ସନ୍ଦେହ ଅଛି ବିଜେଡି ଏଇ ଯୋଉ କାଣ୍ଡ ଭାବୁଛନ୍ତି ଯେ ଖବରକାଗଜରେ ଏଡ଼େଡ଼ ଅକ୍ଷର ବାହାରୁଛି ବିଜେଡି ଅଭେଦ୍ୟ ଦୁର୍ଗ ତାକୁ କେହି ଭାଙ୍ଗି ପାରିବେ ନାହିଁ। ଲୋକ ଭାଙ୍ଗିଲେ ବିଜୁ ପଟ୍ଟନାୟକଙ୍କୁ ହରେଇ ଦେଇଥିଲେ, ଜାନକୀ ପଟ୍ଟନାୟକଙ୍କୁ ହରେଇ ଦେଇଥିଲେ, ତମକୁ ବି ହରେଇ ଯେତେବେଳେ 90 ମସିହାରେ ବିଜୁ ଜନତା ଦଳ ଜିତିଥିଲା, ଆପଣ ଦେଖିବେ ବିଧାନସଭାରେ କଂଗ୍ରେସ ଗୋଟା ନିଶ୍ଚିନ୍ନ ହେଇଯାଇଥିଲା। 90 ମସିହାରେ ଅନ୍ୟ କୌଣସି ବିରୋଧୀ ଦଳ ନଥିଲେ ଓଡ଼ିଶାରେ, କିନ୍ତୁ ଓଡ଼ିଶାରେ ଗୋଟିଏ ବିରୋଧୀ ମତ ଥିଲା, ସେ ମତକୁ ସଂଗଠିତ କରି ପୁଣି କଂଗ୍ରେସ ଆସିଲା। ଏଥର ଜିଲ୍ଲା ପରିଷଦରେ ସବୁଠୁ କମ୍ ବ୍ୟବଧାନରେ 4 ଖଣ୍ଡ ଭୋଟ୍ରେ ମାଲକାନଗିରି କୋରୁକୁଣ୍ଡାର କଂଗ୍ରେସ ପ୍ରାର୍ଥୀ ମଙ୍ଗୁ ଖିଲ ବିଜୟ ଲାଭ କରିଥିବା ବେଳେ ସବୁଠୁ ଅଧିକ ବ୍ୟବଧାନ ପିସିସି ସଭାପତିଙ୍କ ନିର୍ବାଚନ ମଣ୍ଡଳୀ ଘସିପୁରାର ବିଜେଡି ପ୍ରାର୍ଥୀ ସଞ୍ଜୟ କୁମାର ମଲ୍ଲିକ 18,083 ଭୋଟ୍ରେ ବିଜୟ ହୋଇଛନ୍ତି। 500ରୁ କମ୍ ବ୍ୟବଧାନରେ 35 ଜଣ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଭୁବନେଶ୍ୱରରୁ ରୋଶନ ନଥ, ସୁଶାନ୍ତ ସାହୁ, ଅଭିନୟ ଆଦିତ୍ୟଙ୍କ ସହ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।